କଣ ପୁରୀ ସାଙ୍ଗା ଚାଲିଛି ନାଇଁ କର ଟିକେ ଷ୍ଟାର୍ଟ ଦେଖିବାର ତ ଆମେ ମାନେ ଅଜିତ ଭାଇ ହେଉଛନ୍ତି ଆମର ସକାଳୁ ସକାଳୁ ପୁରୀ ଛାଙ୍କିବାରେ ନାଗି ଯାଇଛନ୍ତି। ତ ସକାଳୁ ଆମେ ଏବେ ଟିଫିନ୍ କରିକି ଯିବୁ ପୁରୀ। କଣ ପୁରୀ ସାଙ୍ଗା ଚାଲିଛି ନାଇଁ ତ ଯେତିକି ଭିଉଆର୍ସ ଅଛନ୍ତି ଜଲ୍ଦି ଜଲ୍ଦି ଆସ ଆମ ଅଜିତ ଭାଇ ପୁରୀ ଛାଙ୍କି ଦେବେ ଖାଇକି ଯିବ ଆଉ। ପୁରୀ ଛାଙ୍କା ଏବେ ଚାଲିଛି ଆମର। ଆସ ପୁରୀ ଛାଣା ହେଉଛି ଖିଆ ହେବ। ଭିଡ଼ିଓକୁ ପ୍ରବଳ ମାତ୍ରା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦେବାର ଭୁଲନ୍ତୁ ନାହିଁ। ଦେଖିବା ଚାଲନ୍ତୁ ଆମ ଆର ପଟରେ କ'ଣ କରୁଛନ୍ତି ଆମ କିନ୍ତୁ ମାନେ ଆମର ଏଠି ଶୋଇଛନ୍ତି ମାନେ ଛୁଆ ଆମର ନାଇଟ୍ ଡ୍ୟୁଟି କରି ଆସିକି ନିଦ ନାହିଁ ସଦାବେଳେ ଫୋନ୍ ଚିପା ଚାଲିଥିବ। ଏପଟରେ ଜଣେ ଆମର ତପନ ଭାଇ, ଅମିତ ଭାଇ ଅଜିତ ଭାଇ ପୁରୀ ଖାଉଛନ୍ତି। ପୁରୀ ଖାଇବା ହିଁ ଷ୍ଟାର୍ଟ ହେଇଗଲାଣି। ନାଇଁ ପୁରୀ ସାତଟା ସକାଳ ସକାଳୁ କ'ଣ ହେଇଛି ସିମେଇ ଅଲରେଡ଼ି ସିମେଇ ବି ହେଇଯାଇଛି ଆଗେ। ତାପରେ ପୁରୀ ତ ଆମର ହେଇଗଲା। ତେବେ ଖାଇକି ଆମେ କମ୍ପାନୀ ଯିବୁ ଆଉ ଦେଖିବା ତାପରେ ମାଛ ତରକାରୀ କେମିତି ହେଉଛି। ତ ଆମର ଏବେ ଦେଖିବାର ତ ପୁରା ଖାଇବା ଷ୍ଟାର୍ଟ ହେଇଗଲା। ତପନ ଭାଇ ଏବେ ଷ୍ଟାର୍ଟ କଲେ ଦେଖି ତପନ ଭାଇ କର ଟିକେ ଷ୍ଟାର୍ଟ। ଏ ଆମ ଅଜିତ ଭାଇ ବି ଏଠି ଖାଉଛନ୍ତି। ଆମ ଅମିତ ଭାଇ ବି ଦେଖିପାରୁଥିବ। ଛଅ ଲେଖା ରାତ୍ର ଖାଇବା ଚାଲିଛି। ଆଖିରେ ତ ନିଦ ବି ଛାଡ଼ିନି, ନିଦ ଆସିଲାନି ଯେ ବହୁତ ଆମେ ସିମେଇ ବି ମୁଁ ବି ଏଠି ଖାଉଛି ଖାଉଛନ୍ତି। ଆମର ଭାଇ ବି ଆସିଗଲେ ଏଠି, ଭାଇ ବି ଆମ ସାଥିରେ ମିଶିକି ଖାଉଛନ୍ତି। ତ ଆମର ଏବେ ବହି ବାଇକି ଟୁଙ୍ଗୁରୁ ମୂଳ କରିଦିଆଯାଇଛି ଦେଖିପାରୁଥିବେ। Maybach music. Can anybody out there hear